ଅଛନ୍ତି ଦୁଃଖ ନାଶ ଓ ସୁଖ ପ୍ରାପ୍ତି ନିମନ୍ତେ ଯେଉଁମାନେ କର୍ମ କରିଥାନ୍ତି ସେମାନେ କର୍ମ ସମୂହର ବିପରୀତ ଫଳ ଭୋଗିଥାନ୍ତି। ମାୟାକୁ ଅତିକ୍ରମ କରିବାକୁ ଚାହୁଁଥିବା ଲୋକେ କର୍ମଜନିତ ସ୍ୱର୍ଗଲୋକ ପ୍ରାପ୍ତିକୁ ବି ନଶ୍ୱର ବୋଲି ଜାଣିବା ଉଚିତ। ଅଧିକନ୍ତୁ ଶବ୍ଦବ୍ରହ୍ମ ଓ ପରମବ୍ରହ୍ମ ତତ୍ତ୍ୱଜ୍ଞ ଗୁରୁଙ୍କ ଶରଣାଗତ ହେବା ପ୍ରୟୋଜନ ଅଟେ। ଏବେ ରାଜା ନିମି ପ୍ରଭୁ ପରମାତ୍ମା ପରମବ୍ରହ୍ମ ନାରାୟଣଙ୍କ ସ୍ୱରୂପ ଜାଣିବାକୁ ଆଗ୍ରହଶୀଳ ହୋଇ ଉଠିଛନ୍ତି। ନାରାୟଣ ବର୍ଣ୍ଣ ଚିହ୍ନ କେ ମୁଖେ କହିତେ ଭଜନ ଜାମାୟା ସଂସାର କାରଣ ସୃଷ୍ଟି ପାଳନ ସଂହାରଣ ସ୍ୱୟଂ ହେତୁ ଯେ ବୋଲାଇ ସେ ନାରାୟଣ ଜାଣ ତୁହି ସ୍ୱପ୍ନ ଜାଗ୍ରତ ସୁସୁପ୍ତିରେ ପ୍ରିୟ ବା ସମାଧି କାଳରେ ବାହ୍ୟ ଅନ୍ତରେ ଯେ ଅଛି ତାହାକୁ ବ୍ରହ୍ମ ବୋଲି କହି ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଦେହ ବା ଅନ୍ତର କାରଣ ନୟନ ଯାହା ନ ଦେଖି ଇନ୍ଦ୍ରିୟ ଗଣେ ଭେଦ କାହିଁ ଜୀବର ମନ ବୁଦ୍ଧି ପ୍ରାଣ ଯାହାର ତୁ ହୁଅନ୍ତି ଜାଣ ସେ କାହୁଁ ପାରିବ ତା ଚିନ୍ତି ଅନେକ ଦୂରେ ସେ ରହନ୍ତି ଅଗ୍ନିକଣିକା ବାୟୁ ବଣେ ଯେହେ ଉଡ଼ନ୍ତି ଅନ୍ତରାଣେ ପବନେ ଦଶ ଦିଗେ ଯାଆନ୍ତି ପୁଣି ଅନଣେ ନମିଶନ୍ତି କୋଟି ବ୍ରହ୍ମାଣ୍ଡ ଏହି ମତେ ଯାହାର ଦେହ ହୁଅନ୍ତି ନିତେ ସମିତି ଜୀବ ଜାତ ସେ ଜୀବ କର୍ମର ଆଲତ ଇନ୍ଦ୍ରିୟ ଅର୍ଥ ଦେବଗଣ ଫଳେ ସର୍ବନାରାୟଣ ତୁ ଯେବେ ବୋଲୁ ବ୍ରହ୍ମ ଏକ ସେ ପୁଣି ପ୍ରକାଶେ ଅନେକ ଏକ ଆତ୍ମାନର ହରି ମାୟାରେ ନାନା ଶକ୍ତି ଧରି ଖେଳଇ ନାନା ରୂପ ଧରି ଫୁଳ ସୁଖରେ ମୋଦ ଭରି ଯାହାକୁ ଚିତେ ମାତ୍ର ଲକ୍ଷ୍ମୀ ମନର କଳ୍ପନା ଜଗତ ତେଣୁ ସେ ଦିତେ ନାନା ମତ କୀଟ ପତଙ୍ଗ ତରୁ ତୃଣୀ ବସଇ ଶରୀର ପ୍ରମାଣେ ତମେ ବସଇ ସର୍ବଦେହେ ଷୋଳ ନୟନେ ଭେଦ ନୁହେଁ ଏ ରୂପେ ବ୍ରହ୍ମ ପରିମାଣି ଯାହା ନୟନେ ଦେଖି ଶୁଣି ମନ ଗୋଚରେ କରି ଯେତେ ସତ୍ୟ ନୁହନ୍ତି ଏ ସମସ୍ତେ ଯାଇଛି।
ନାରାୟଣ ପଦ୍ମପାଦ ହରଇ ବିଷୟ ବିଷାଦ ସକଳ ଛାଡ଼ି ସେ ଚରଣ ଯେ ଭଜେ ଏକତ୍ଵ କରିଣ ସେ ପାଦ ଜାରି ଦୟା କରେ ଭକ୍ତି ଜନ୍ମଇ ତା ହୃଦରେ ଘୋର କଳୁଷ ହେଲେ ମାସେ ନିର୍ମଳ ହୃଦୟ ପ୍ରକାଶେ ଦର୍ପଣେ ରବି ବିମ୍ବ ଜେହ୍ନେ ବ୍ରହ୍ମ ପ୍ରକାଶ ତାର ମନେ ହେ ମନ୍ତ ରୂପ ନାରାୟଣ ତୁ ଏବେ ଶୁଦ୍ଧ ମନେ ଶୁଣ ନାରଦ ଉବାଚ ଶୁଣ ଯାଦବ ଚୂଡ଼ାମଣି ଏ କଥା ଶୁଦ୍ଧ ମନେ ଶୁଣି ନରକୁ ତରି ଯାଆନ୍ତି ନର ହୃଦେ ସାନନ୍ଦ ନୃପବର ଜନକ ଶୋକ ଗଦ ଗଦେ ମନ ସାନନ୍ଦେ ଋଷି ପାଦେ ବୋଲଇ ଶିରେ ଦେଇ କର କୋମଳ ବଚନ ଗଭୀର ଅନ୍ତେ ଲଭଇ ନର ହରି ସେ ଯୋଗ କହ ମୁନିଗଣ ନମଇ ତୁମ୍ଭର ଚରଣ ଏ କଥା ପିତାଙ୍କୁ ମୁଁ ପୂର୍ବେ ନେହେ ପୁଛିଲି ପୁତ୍ର ଭାବେ ସେ ମୋତେ ନ ଦେଲେ ଉତ୍ତର ଏବେ ସୁଦୟା ତୁମ୍ଭେ କର ଆବିର ହୋତ୍ର ତାହା ଶୁଣି ବୋଲନ୍ତି ଶୁଣ ନୃପମଣି ଆବିର ହୋତ୍ର ଉବାଚ ଯେ କର୍ମ ଅକର୍ମ ବିକର୍ମ ଏ ତିନି କହନ୍ତି ନିଗମ ଈଶ୍ୱର ବାକ୍ୟ ତିନି ବେଦ ବ୍ରହ୍ମା ଶଙ୍କରେ ନୁହେଁ ଭେଦ ଏଣେ ମୋହିତ ସର୍ବଜନ ନ ବୁଝି ବେଦର ବଚନ ପରୋକ୍ଷ ଧର୍ମ ବେଦ କହେ ପୁତ୍ରକୁ ଜେହ୍ନେ ବାପ ମାଏ କରନ୍ତି କର୍ମ ମୁଖ୍ୟ ଅଛି କହନ୍ତି ନାନା ମତେ ବାଣୀ କର୍ମର ଫଳ ପରିମାଣୀ ଯେ ଫଳ ଲୋଭେ କରେ କର୍ମ କର୍ମେ ତା ହୁଏ ମତେ ଭ୍ରମ ଏହାକୁ କର୍ମ ବୋଲି ଜାଣ ଯେ ଧର୍ମ ନିଗମ ପ୍ରମାଣ ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ ସେ ନ କରଇ ବେଦବାଣୀ କରନ୍ତି ମୂର୍ଖଙ୍କର ରୀତି ବିକର୍ମେ ଜନ୍ମ ମୃତ୍ୟୁ ପାଆନ୍ତି ଏହା ବିକର୍ମ ବୋଲି ଜାଣି ଅକର୍ମ ଶୁଣ ନୃପମଣି ନାନା ପ୍ରକାର ଧର୍ମ ଶୁଣି ବେଦ ବଚନ ନ ପ୍ରମାଣି ଭେଦ କରନ୍ତି ବେଦ ପଥେ ପାଷଣ୍ଡ ଗୁରୁ ବାକ୍ୟ ମତେ ଅକର୍ମ ମତ ଏ ବିଚାର ଏବେ ହୋ ଶୁଣ ନୃପବର ଯେ ଧର୍ମ କହେ ବେଦ ମତେ ଆନନ୍ଦେ ଧରି ତାହା ଚିତ୍ତେ କର୍ମ ସମ୍ପାଦି କର୍ମ ଫଳ ଯେ ଭାବେ ହୃ